ଲିଟରାଲି ଟାଇମ୍ ହେଉନଥିଲା। ଏତେ ହେକ୍ଟିକ୍ ହେକ୍ଟିକ୍ ଚାଲିଥିଲା ସବୁ କିଛି। ତ ଫାଇନାଲି ଆଜି ଟାଇମ୍ ହେଲା, ମୁଁ ଆଜି ଆସିଗଲି ଟେବୁଲଟାକୁ ସଜାଡ଼ିବି। ଆଣ୍ଡ ସଜାଡ଼ି ସଜାଡ଼ି ମୁଁ ଗୋଟେ ଷ୍ଟୋରିଟା ସେୟାର କରିବି। ତ କିଛି ଦିନ ତଳେ ମୁଁ ଯେଉଁଠି କାମ କରୁଛି, ସେଇଠି ସବୁ ଯେଉଁ କଲିଗ୍ସ ଅଛନ୍ତି, ସବୁ ମିଶିକି ଆମେ ଏମିତି ବସିଥିଲୁ। ବସିଥିଲା ବେଳେ ଜଣେ ଭିତରୁ ଜଣେ କହିଲେ କି ଫୁଡ଼୍ ଫେଷ୍ଟ କରିବା। ଫିର୍ ସମସ୍ତେ ଖୁସି ହେଲେ, ଚାଲ ଫୁଡ଼୍ ଫେଷ୍ଟ କରିବା। ତ ସମସ୍ତେ କହିବାକୁ ଲାଗିଲେ କିଏ କ'ଣ ବନେଇକି ଆଣିବ। ଫିର୍ ମୋତେ ପଚାରିଲେ, ତୁମେ କ'ଣ ବନେଇକି ଆଣିବ? ମୁଁ କହିଲି, ମୋତେ ମ୍ୟାଗି ଆସେ, ଚା ଆସେ ଆଉ ଫାଷ୍ଟ ଫୁଡ଼୍ ଯାହା ବି ଅଛି ଟିକେ ମୁଁ ବନେଇ ପାରିବି, ବଟ୍ ହେଭି ମିଲ୍ ମୁଁ ବନେଇ ପାରିବିନି। ତ ସେତିକି ଭିତରେ ଜଣେ ମୋର କଲିଗ୍ ମୋତେ ପୁରା ଡିସ୍ଗଷ୍ଟିଂ ଲୁକ୍ରେ ମୋତେ ଏମିତି ଅନଉଛି। ସେ ଗୋଟେ କେତେ ସେକେଣ୍ଡ ପାଇଁ ସେମିତି ରହିଗଲା। ତାପରେ ମୋତେ କହୁଛି, କ'ଣ ତୁମକୁ ମିଲ୍ସ ବନେଇ ଆସୁନି? କିଛି ସ୍ପେଶାଲ୍ ବନେଇ ଆସୁନି? ମୁଁ ତୁମ ଏଜ୍ରେ ଥିଲାବେଳକୁ ତିନିଟା ମିଲ୍ସ ମୁଁ ବନଉଥିଲି ଆଉ ମୋତେ ସବୁ ପ୍ରକାର ଖାଇବା ଆସୁଥିଲା। ଆଉ ତୁମେ କହୁଛ ତୁମକୁ ଖାଲି ମ୍ୟାଗି ଆସୁଛି, ଚା ଆସୁଛି? ଏମିତି କହିଲା। ମୁଁ ତ ରହିଗଲି, ମୁଁ ଆଉ କିଛି କହିଲିନି। ମୁଁ ଶୁଣିକି ଚୁପ୍ ରହିଗଲି। ଫିର୍ ସେ କଥା ସେଇଠି ସରିଲା, ବଟ୍ ସେ କଥା ସେଇଠି ସରିନି। ସେମାନେ ଯାଇକି ମୋ ନାଁରେ ଫିର୍ ସେ ଗୋଟେ ଗ୍ରୁପ୍ କରିକି କଥା ହେଉଛନ୍ତି। ସେଇଠି ସେଇ ଯେଉଁ କଲିଗ୍ ଅଛି, ସେ କହୁଛି କି ହଁ, ବଡ଼ ଆସିଲା, କହୁଛି ଆକୁ କିଛି ବନେଇ ଆସୁନି। ଲାଜ ଲାଗୁନି ମୁହଁକୁ? କିଛି ବନେଇ ଆସୁନି ବୋଲି କହୁଛି। ଏତେ ବଡ଼ ହେଇଗଲାଣି, ଜବ୍ କଲାଣି, ଆକୁ ପୁଣି ଖାଇବା ବନେଇ ଆସୁନି। ଲାଇକ୍ ସିରିୟସଲି, ଏଇ କଥାଟା ମୁଁ ଆଉ ଜଣଙ୍କ ଥ୍ରୁରୁ ଜାଣିଲି। ବଟ୍ ଭାଇ ମାନେ, କ'ଣ ଏଇଟା? କ'ଣ ଚାଲିଛି? ଯଦି ମୋତେ ବନେଇ ଆସୁନି ନା ବନେଇ ଆସୁନି। ଯାହା ଯେତିକି ମୁଁ ଶିଖିଛି, ଶିଖିଛି। ମୋ ମମି ମୋତେ କେବେ ଏଲାଉ କରିନାହାନ୍ତି କିଚେନ୍କୁ କି ତୁ ରୋଷେଇ କରେ, ରୋଷେଇ କରେ, ରୋଷେଇ କରେ। ସେମାନେ ମୋତେ କହିଲେ, ପାଠ ପଢ଼, ତୁମକୁ ଯାହା ଭଲ ଲାଗୁଛି ତୁମେ ସେଇଆ କର, ୱାର୍କ ପ୍ରେସର୍ ଲୋଡ଼ାନି, କିଚେନ୍ ଆସିବା ଲୋଡ଼ାନି। ମୁଁ ଷ୍ଟିଲ୍ ମୁଁ ଏବେ ଯାଏଁ ବି ମୁଁ କିଚେନ୍ରେ ଯାଇକି କିଛି କରେନି। ଯାହା ବି ମମି କରନ୍ତି, ଘରେ ବଡ଼ ଅଛନ୍ତି, ସେମାନେ କରନ୍ତି। ମୁଁ ମୋର ଯାହା ଖାଏ, ମୋତେ ଯେତେବେଳେ ଯେଉଁଟା ବନେଇବାକୁ ଇଚ୍ଛା ହୁଏ, ମୁଁ ବନାଏ। ଏମିତି ନାହିଁ ଯେ ମୁଁ କରେନି, ମୁଁ କରେ। ବଟ୍ ଏତେ ଚିପ୍ ମେଣ୍ଟାଲିଟି କୁଆଡ଼ୁ ଆସୁଛି?